ଶାରୀରିକ ସମ୍ପର୍କ ବନାଇବା ସମୟରେ କୌଣସି ମହିଳାର ସ୍ତନକୁ ପ୍ରେସ୍ କରିବା ଦ୍ୱାରା ସେହି ମହିଳାକୁ ଚରମ ସୁଖ ଆଡ଼କୁ ନେଇଯାଇଥାଏ। ଯଦି ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବା ସମୟରେ ଲାଜ କରନ୍ତି ବା ଡରି ଯାଆନ୍ତି ତେବେ ତାଙ୍କର ସ୍ଖଳନ ବହୁତ ଜଲ୍ଦି ହୋଇଯାଇଥାଏ। ଯଦି ଜୀବନରେ କଥା ସହିଗଲେ ତେବେ ସମ୍ପର୍କ ବଞ୍ଚିଯାଇଥାଏ ଓ ଯଦି କଥା କହିଦେଲେ ତେବେ ସମ୍ପର୍କ ବିଗିଡ଼ି ଯାଇଥାଏ। ମିଛ କହୁଥିବା ଲୋକ ହୃଦୟରେ ବସି ଯାଇଥାନ୍ତି ଓ ସତ କହୁଥିବା ଲୋକ ମୁଖ୍ୟତଃ ଧୋକା ହିଁ ଖାଇଥାନ୍ତି। ସମସ୍ତଙ୍କ ଦ୍ୱାରା ଭୁଲ ହୋଇଥାଏ କିନ୍ତୁ କିଛି ଲୋକ ଜାଣିନଥାନ୍ତି ଓ ଆଉ କିଛି ଲୋକ ମାନିନଥାନ୍ତି। ଯେଉଁ ମହିଳାର ନାକ ଉପରେ କଳା ଯାଇଥାଏ ତେବେ ବୁଝି ଯାଆନ୍ତୁ କି ସେହି ମହିଳା ଭିତରେ କାମ ବାସନାର ଭୋକ ସବୁଠାରୁ ଅଧିକ ଥାଏ। ଯେଉଁଦିନ କୌଣସି ବ୍ୟକ୍ତି ଆପଣଙ୍କର ଅଭ୍ୟାସ ବନିଯାଇଥାଏ ତେବେ ସେହିଦିନଠାରୁ ସେହି ବ୍ୟକ୍ତି ଆପଣଙ୍କୁ କେବେ ବି ବରବାଦ କରିଦେଇପାରେ।